ରାଜ୍ୟରେ ପ୍ରଥମ ଥର ପାଇଁ ଆୟୋଜିତ ହେବାକୁ ଯାଉଛି ପ୍ରବାସୀ ଭାରତୀୟ ଦିବସ। ଡିଜି ସମ୍ମିଳନୀ ଓ ନୌସେନା ଦିବସର ସଫଳ ଆୟୋଜନ ପରେ ଦୁଇ ମାସ ଭିତରେ ଓଡ଼ିଶାରେ ହେବ ଏହି ବଡ଼ ନ୍ୟାସନାଲ ଇଭେଣ୍ଟ। ଜାନୁଆରୀ 8-10 ତାରିଖ ଯାଏଁ ଭୁବନେଶ୍ୱର ଜନତା ମଇଦାନ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପାଇଁ ଜୋରଦାର ପ୍ରସ୍ତୁତି କରୁଛନ୍ତି ରାଜ୍ୟ ସରକାର। ଆଜି ହୋଇଛି ଭୂମିପୂଜନ। କାର୍ଯ୍ୟକ୍ରମରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସାମିଲ ହେବେ 7000 ଅଧିକ ପ୍ରବାସୀ ଭାରତୀୟଙ୍କ ସହ ମୋଟ 10000 ଅଧିକ ଅତିଥି। ପ୍ରବାସୀ ଭାରତୀୟ ଦିବସ ପ୍ରଥମକଡ଼ି ଓଡ଼ିଶା ରାଜ୍ୟରେ ଆସନ୍ତା ବର୍ଷ 8, 9 ଏବଂ 10 ଜାନୁଆରୀରେ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାବାସୀ ପାଇଁ ଏଇଟା ବହୁତ ବଡ଼ ସୁଯୋଗ ଏବଂ ଆମେ ଚାହୁଁଛୁ ଯେମିତି ଭାରତ ସରକାରଙ୍କର ବିଦେଶ ମନ୍ତ୍ରାଳୟ ଟାର୍ଗେଟ ରଖିଛନ୍ତି, ଆମେ ତାହାଠୁ ଆଉ ଟିକିଏ ଭଲ ଆରେଞ୍ଜମେଣ୍ଟ ଏଠି କରିବା ପାଇଁ ପ୍ରସ୍ତୁତ ହେଉଛୁ। 8, 9 ଏବଂ 10 ତିନିଦିନିଆ କାର୍ଯ୍ୟକ୍ରମ ଚାଲିବ। ପ୍ରାୟ 10000 ଲୋକ ତିନିଦିନ ଭିତରେ ଆସିବେ। ଯେଉଁ ମୁଖ୍ୟ ଆମର ତିନିଦିନ କାର୍ଯ୍ୟକ୍ରମ ହେବ। 8 ତାରିଖରେ ୟୁଥ୍ ପ୍ରବାସୀ, 9 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ଅନ୍ୟାନ୍ୟ ସବୁ ଗଣମାନ୍ୟ ବ୍ୟକ୍ତି ଆସିବେ ଏବଂ 10 ତାରିଖରେ ମଧ୍ୟ ଏହି ପ୍ରକାର କାର୍ଯ୍ୟକ୍ରମ ରହିବ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ହେବ ଓଡ଼ିଶା କଳା ସଂସ୍କୃତିର ଅନନ୍ୟ ପ୍ରଦର୍ଶନ। ଗତବର୍ଷ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଥିବା G20 ସମ୍ମିଳନୀରେ ସମ୍ବଲପୁରୀ କଳା ସଂସ୍କୃତିଠୁ ନେଇ କୋଣାର୍କ ମନ୍ଦିରର କଳାକୃତି ବିଶ୍ୱ ଦରବାରରେ ପହଞ୍ଚାଇଥିଲା ଓଡ଼ିଶାର ଗୌରବ। ଏବେ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଗୋଟିଏ ଜିଲ୍ଲା ଓ ଗୋଟିଏ ସାମଗ୍ରୀକୁ ନେଇ ପ୍ରଦର୍ଶନୀ କରାଯିବାକୁ ଥିବାବେଳେ ଓଡ଼ିଶାର ପରମ୍ପରା ଓ ରାମାୟଣକୁ ନେଇ ମଧ୍ୟ କଳା ପ୍ରଦର୍ଶିତ ହେବ। ଏସବୁ ସହ 2047ରେ ବିକଶିତ ଭାରତ ଗଠନର ଲକ୍ଷ୍ୟ କେମିତି ପୂରଣ ହେବ ଏଥିରେ ପ୍ରବାସୀ ଭାରତୀୟଙ୍କର ଯୋଗଦାନ ସମ୍ପର୍କରେ ହେବ ଆଲୋଚନା। ପୁରା ବିଶ୍ୱରେ ଅତିଥିମାନେ ଓଡ଼ିଶାକୁ ଆସିବେ, ଭୁବନେଶ୍ୱରକୁ ଆସିବେ। ତ ଏଇ ତିନିଦିନିଆ ପ୍ରୋଗ୍ରାମରେ ତାଙ୍କ ପାଇଁ ଆମର ସବୁ ଡିପାର୍ଟମେଣ୍ଟ, ମାନେ ଗୋଟେ କିଛି ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ନାହିଁ, ପୁରା ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କ'ଣ ଆମର କଲଚର ରହିଛି, ଐତିହ୍ୟ ରହିଛି, ଆମର ଖାଇବା ରହିଛି, ତାପରେ ଆମର କ'ଣ କଣ୍ଟ୍ରିବ୍ୟୁସନ୍ ଅଛି ସେମାନଙ୍କର ଦେଶ ପାଇଁ ଆଉ ରାଜ୍ୟ ପାଇଁ। ତ ଏଇଟା ବହୁତ ପ୍ରକାରର ତାଙ୍କ ପାଇଁ ଆୟୋଜନ କରାହେଉଛି। ଏହି ମେଗା ଇଭେଣ୍ଟର ସଫଳ ଆୟୋଜନ ଓ ପରିଚାଳନାରେ ସହଯୋଗ ପାଇଁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ବେହେରାଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।